ଜଣେ ରାଜନେତାଙ୍କ ଭିତରେ ଏତେ ସମ୍ବେଦନଶୀଳତା, ଏତେ ଭାବପ୍ରବଣତା, ଏତେ ବୟସ୍କ ହେଇଯାଇଛନ୍ତି ଆଉ ତାଙ୍କର ଯେଉଁ ନିଶହାୟ ଅବସ୍ଥାରେ ସେ ଆସିଛନ୍ତି, ସେ ତାଙ୍କର ଯାହା କଥା କହିଲେ ମୁଁ ଧୈର୍ଯ୍ୟର ସହକାରେ ବହୁ ସମୟ ତାଙ୍କର କଥା ସବୁ ଶୁଣିଲି। ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ମଧ୍ୟ ସେଭଳି କଠୋର ଆଭିମୁଖ୍ୟର ଆବଶ୍ୟକତା ରହିଛି? ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ନହେଲେ ଆପଣ ଆପଣଙ୍କ ଘର ପାଖରେ ଆପଣ ଯିବା ସମୟରେ ଢେଲା ଖାଇବେ, ପଥର ଖାଇବେ, ଡ୍ରେନେଜ୍ କଭର ହେଲା ପରେ ତାପରେ ଯେଉଁ ସାଇକେଲଟା ତାର ଲାଗିଗଲା ସେଇଠି ସେ ଖସିଗଲା ବୋଲି ସେମାନେ ରିପୋର୍ଟ ମୋତେ କରିଛନ୍ତି। ବିଜୁ ଜନତା ଦଳ କହିବା କଥା ଇଏ କେବଳ ନାଁ ବଦଳା ଆଉ ରଙ୍ଗ ବଦଳା, ସରକାର କାମରେ କିଛି କରିବେନି। ସେମାନେ ବୁଝିପାରୁଛନ୍ତି, ଏବେ ବି ବୁଝିପାରୁଥିବେ, 24 ବର୍ଷ ବନାମ 80 ଦିନ ଭିତରେ ଫରକ କ'ଣ ସେମାନେ ବୁଝିପାରୁନାହାନ୍ତି। ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।